ପିଲାମାନେ ନ୍ୟୁଟନଙ୍କର ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ଗତି ନିୟମ ଆଲୋଚନା କଲାପରେ ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି ଯେ ଏଗୁଡ଼ିକର ବ୍ୟବହାର ସମ୍ପର୍କରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତାହେଲେ ସେଇଗୁଡ଼ିକର ବ୍ୟବହାର ବିଷୟରେ ଆଲୋଚନା କରୁଥିବା ବେଳେ ଆମେ ବର୍ତ୍ତମାନ ଆମେ ସଂବେଗ ସଂରକ୍ଷଣ ବିଷୟରେ ଆଲୋଚନା କରିବା, କନଜରଭେସନ୍ ଅଫ୍ ମୋମେଣ୍ଟମ। ତାହେଲେ ପିଲାମାନେ ଏହି ସଂବେଗ ସଂରକ୍ଷଣ କ'ଣ ବୁଝିବାକୁ ହେଲେ ଆମେ ଗୋଟିଏ ଉଦାହରଣ ନେବା। କ'ଣ ଉଦାହରଣ ନେବା ପିଲାମାନେ? ମନେକର ଆମେ ଦୁଇଟି ବସ୍ତୁ ନେଲେ, ମନେକର ଏ ବସ୍ତୁଟି ହେଲା ଏ ଏବଂ ଏଇ ବସ୍ତୁଟି ହେଲା ବି। ଦୁଇଟି ବସ୍ତୁ ନେଲେ, ବର୍ତ୍ତମାନ ମନେକର ଏ ଦୁଇଟି ବସ୍ତୁର ବସ୍ତୁତ୍ୱ ହେଲା, ତାହେଲେ ଏହାର ବସ୍ତୁତ୍ୱ ଆମେ ମନେକର ନେଲେ ଏମ୍ ଏ, ଏହାର ବସ୍ତୁତ୍ୱ ନେଲେ ଆମେ ଏମ୍ ବି। ତାହେଲେ ଏ ବସ୍ତୁର ବସ୍ତୁତ୍ୱ ହେଲା ଏମ୍ ଏ, ବି ବସ୍ତୁର ବସ୍ତୁତ୍ୱ ହେଲା ଏମ୍ ବି। ମନେକର ଏହା ପ୍ରାରମ୍ଭିକ ପରିବେଗ ହେଲା ୟୁ ଏ ଏବଂ ଏହାର ପ୍ରାରମ୍ଭିକ ପରିବେଗ ମନେକର ୟୁ ବି। ତାହେଲେ ବସ୍ତୁଟି ଗୋଟିଏ ଦିଗରେ ଗତି କରୁଛନ୍ତି, ମନେକର ୟୁ ଏ ଇଜ୍ ଗ୍ରେଟର ଦେନ୍ ୟୁ ବି। ମନେକର ତାହେଲେ ଏ ବସ୍ତୁର ପ୍ରାରମ୍ଭିକ ପରିବେଗ ବି ବସ୍ତୁର ପ୍ରାରମ୍ଭିକ ପରିବେଗ ଠାରୁ ଅଧିକ ଅଟେ। ତାହେଲେ ଯେତେବେଳେ ସଂଘାତ ହେବ, ଡ୍ୟୁରିଂ କଲିଜନ୍, ସଂଘାତ ଅର୍ଥ ସେମାନେ ପରସ୍ପରକୁ ଯେତେବେଳେ ବାଡ଼େଇବେ, ଏଇଟା ଏ ବସ୍ତୁ ଏଇଟା ବି ବସ୍ତୁ ଯେତେବେଳେ ବାଡ଼େଇବେ, ପରସ୍ପରକୁ ବାଡ଼େଇଲେ ଏହାର ବସ୍ତୁ ତ ସେଇ ଏମ୍ ଏ ଅଛି, ଏହାର ବସ୍ତୁ ତ ସେଇ ଏମ୍ ବି ଅଛି ଏବଂ ଏହାର ପ୍ରାରମ୍ଭିକ ପରିବେଗ ୟୁ ଏ, ପ୍ରାରମ୍ଭିକ ପରିବେଗ ୟୁ ବି ଥିଲାବେଳେ ଯେତେବେଳେ ସେମାନେ ପରସ୍ପରକୁ ଧକ୍କା ଦେବେ, ସଂଘାତ ପରେ ଯେହେତୁ ୟୁ ଏ ଗ୍ରେଟର ଦେନ୍ ୟୁ ବି, ଯେହେତୁ ୟୁ ଏ ଗ୍ରେଟର ଦେନ୍ ୟୁ ବି ଥିଲା, ମନେକର ଏହାର ଅନ୍ତିମ ପରିବେଗ ପରିବେଗ ପରିବର୍ତ୍ତନ ହେବ, ଭି ଏ ହେଲା, ଏହାର ଅନ୍ତିମ ପରିବେଗ ମନେକର ପରିବର୍ତ୍ତନ ହେଇ ଭି ଏ ହେଲା, ଏହାର ଅନ୍ତିମ ପରିବେଗ ମନେକର ଭି ବି ହେଲା, କିନ୍ତୁ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେବ ନାହିଁ। ପିଲାମାନେ ଏଠି ଆମେ କ'ଣ ଆଲୋଚନା କରିବା ନା, ଏଠି ଆଲୋଚନାର ମୁଖ୍ୟ ଥିମ୍ ହେଲା ବା ବିଷୟବସ୍ତୁ ହେଲା ଦୁଇଟି ବସ୍ତୁ ସଂଘାତ ପୂର୍ବର ମୁଟ ସଂବେଗ ଆମେ ନିର୍ଣ୍ଣୟ କରିବା, ସଂଘାତ ପରର ମୁଟ ସଂବେଗ ନିର୍ଣ୍ଣୟ କରିବା। ତାହେଲେ ସଂଘାତ ପୂର୍ବର ସଂବେଗ କେତେ ଥିଲା, ସଂଘାତ ପରେ ଦୁଇଟି ବସ୍ତୁର ମୁଟ ସଂବେଗ କେତେ ହେଲା? ପିଲାମାନେ ଦେଖ, ସଂଘାତ ପୂର୍ବରୁ ଆମେ ଦେଖିବା ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ଦେଖ ପିଲାମାନେ, ସଂଘାତ ପୂର୍ବରୁ ଏ ବସ୍ତୁର ସଂବେଗ ହେଲା ଏମ୍ ଏ ୟୁ ଏ ପ୍ଲସ୍ ତାର ସଂବେଗ ହେଲା ଏମ୍ ବି ୟୁ ବି। ଇଏ ହେଉଛି ସଂଘାତ ପୂର୍ବରୁ ଏ ଏବଂ ବିର ମୁଟ ସଂବେଗ, ଏବଂ ସଂଘାତ ପରେ ମୁଟ ସଂବେଗ କେତେ ନା ଏମ୍ ଏ ଭି ଏ ପ୍ଲସ୍ ଏମ୍ ବି ଭି ବି। ଇଏ ହେଲା ସଂଘାତ ପରର ମୁଟ ସଂବେଗ। ତାହେଲେ ସଂଘାତ ପୂର୍ବରୁ ମୁଟ ସଂବେଗ ନିର୍ଣ୍ଣୟ କଲେ ଆମେ ଏଠି ଏମ୍ ଏ ୟୁ ଏ ପ୍ଲସ୍ ଏମ୍ ବି ୟୁ ବି, ଏଠି ହେଲା ଏମ୍ ଏ ଭି ଏ ପ୍ଲସ୍ ଏମ୍ ବି ଭି ବି। ତାହେଲେ ଆମେ ଦେଖିବା ଏଇ ଦୁଇଟି ଯେଉଁ ସଂଘାତ ପୂର୍ବର ମୁଟ ସଂବେଗ, ସଂଘାତ ପରର ମୁଟ ସଂବେଗ ମଧ୍ୟରେ ସମ୍ପର୍କ କ'ଣ ଆମେ ସେଇ ବିଷୟରେ ଜାଣିବା। ପିଲାମାନେ ବର୍ତ୍ତମାନ ଯେତେବେଳେ କଲିଜନ୍ ହେବ, ଯେତେବେଳେ ସଂଘାତ ହେବ, ଏ ବସ୍ତୁଟି ବି ବସ୍ତୁ ଉପରେ ବଳ ପ୍ରୟୋଗ କରିବ, ବି ବସ୍ତୁଟି ସମାନ ପରିମାଣର ବଳ ଏ ଉପରେ ମଧ୍ୟ ପ୍ରୟୋଗ କରିବ। ତାହେଲେ ଏ ବି ଉପରେ କେତେ ବଳ ପ୍ରୟୋଗ କରେ, ତାହେଲେ ଏ ଉପରେ ବି ଉପରେ କେତେ ବଳ ପ୍ରୟୋଗ କରିବ, ଆମେମାନେ ସମସ୍ତେ ଜାଣିଛୁ ପିଲାମାନେ, ପ୍ରଯୁକ୍ତ ବଳ ସମାନ ବସ୍ତୁତ୍ୱ ଗୁଣନ ତୋରଣ। ତାହେଲେ ଏ ବସ୍ତୁ ଏ ମନେକର ଏ ବସ୍ତୁଟି ବି ଉପରେ ବଳ ପ୍ରୟୋଗ କଲା ଏଫ୍ ଏ ବି, ତାହେଲେ ଏଫ୍ ଏ ବି ଇଜ୍ ଇକ୍ୱାଲ୍ ଟୁ କେତେ ହେବ, ତାହେଲେ ଏ ବି ଉପରେ କେତେ ବଳ ପ୍ରୟୋଗ କରିଛି ନା ତା'ର ବସ୍ତୁତ୍ୱ ଏମ୍ ବି ଗୁଣନ ତୋରଣ, ତୋରଣ ଅର୍ଥ ପରିବେଗର ପରିବର୍ତ୍ତନର ହାର ଭି ବି ମାଇନସ୍ ୟୁ ବି ବାଇ ହେଲା ଟି। ପିଲାମାନେ ଏଇ ଟି କ'ଣ ନା, ଟି ହେଲା କେତେ ସମୟ ପାଇଁ ତାଙ୍କର କଲିଜନ୍ ହେଇଛି, ତାହେଲେ କେତେ ସମୟ ପାଇଁ ତା ଉପରେ ବଳ ପ୍ରୟୋଗ ହେଇଛି ତାହା ହେଲା ଟି, ବା ପରିବେଗର ପରିବର୍ତ୍ତନ କେତେ ସମୟରେ ହେଇଛି। ତାହେଲେ ଏ ବି ଉପରେ ପ୍ରଯୁକ୍ତ ବଳ ହେଲା, ବିରେ କ'ଣ ପରିବର୍ତ୍ତନ ହେଲା, ତା'ର ବସ୍ତୁତ୍ୱ ଏତିକି, ବିର ପରିବେଗର ପରିବର୍ତ୍ତନ ହାର ହେଲା ଏତିକି, ସମାନ ପରିମାଣର ବଳ ବିପରୀତ ଦିଗରେ ବି ଏ ଉପରେ ପ୍ରୟୋଗ କରିଛି, ତାହେଲେ ଆମେ ତାକୁ ଲେଖିବା ଏଫ୍ ବି ଏ।
एफ बी ए इज कलु तेल के पा मैने ना एरे जो परिवर्तन है तार वस्तु तो है एम ए गुणन भि ए माइनस यू ए बाय टी पाने आशा करुड़िक समस्त भल भाव बुझीप ये बुझे असुविधा हो पाए जे ए बी उपरे बल प्रयोग कला पाने जिते मुझे डस्टर उपरे बल प्रयोग कली तेल केते परिमाण बल प्रयोग कली मुझे जानवी केमी ना यार वस्तुत्व एवं यार सृष्टि तोरण गुणफल सहित सामान ए बी उपरे केते बल प्रयोग कला ना बी रो वस्तुत्व एवं बी रे सृष्टि होता तोरण अर्थ यार अंतिम परिवेग भि बी प्रारंभिक परिवेग यूए यूबी ते भि बी माइनस यूबी बाय टी से हीपरी बी ए उपरे केते बल प्रयोग करिछि ना ए रे जो परिवर्तन होइछि एम ए भि ए माइनस यूए बाय टी ताले एही दुईटी बलर परिमाण कौन हम पिला माने समान हेबो एही जो दुईटी बल ये दुईटी बल मध्ये संपर्क कौन हम ना ए दुईटी बल मध्ये संपर्क हैला एमानकर मैग्नीट्यूड समान परिमाण समान किंतु विपरीतमुखी तेणु विपरीतमुखी हेले कौन हम पिला माने ना विपरीतमुखी हेले आम या लिखिपर यह भाव जे एफ ए बी एफ ए बी इज इक्वल टू माइनस अफ एफ बी ए ताले जो नेगेटिव चिन्ह सोज ओनली दि डिरेक्शन विपरीत दिग को सूचौ ताले इम्प्लाइज एफ ए बी आम स्थान लिखा एम बी इंटू भि बी माइनस यू बी बाय टी इज इक्वल टू ये हला एम ए इंटू भि ए माइनस यू ए बाय टी पिला माने तुम्हें खाली मन रखा कथा यही कथाटी को मन रख संवेग पूर्व संघात पूर्वर मुड संवेग संघात पर मुड संवेगटी मन रखिले आम या नहींक यार आलोचनार मूल है ये दुईटी संवेग मध्य किसी संपर्क अच्छी कि जो कथाटी मुझे तुमको मूल रू कही तेल भल भाव लिखिक रखा उपरे संघात पूर्वर मुड संवेग था एम ए यूए प्लस एम बी यू बी ये है संघात पूर्वर मुड संवेग संघात पर एम ए भि ए प्लस हूँ एम बी भि बी ये है संघात पर आम यही दुईटी मध्य संपर्क स्थापन करगुड़ पे बुझीपार्थव ये है ए बी उपरे प्रयुक्त बल ये है बी ए उपरे प्रयुक्त बल तेनाली आम माइनस चिन्ह दबा जेहतु माइनस एफ बी ए ये आम माइनस चिन्ह देवे तेल दी स्थान टी अच्छी ए दुईटी टी कैनसल होमें कौन पाइबा पे देख एम बी गुणिले भि बी माइनस एम बी यू बी इजिकल ये आम पाइबा माइनस अफ एम ए भि ए प्लस हूँ एम ए यूए एतिकी पाइला परे आमे कौन करिबा देख पाने ये नेगेटिव को आमे दक्षिण पार्श्व को नवा ये नेगेटिव को आमे बाम पार्श्व को आने एतिकी पाइबा वर्तमान एम ए भि ए प्लस एम बी भि बी इज इक्वल टू एम ए यूए प्लस एम बी पाने तुम ये देख बुझीपार्थव देख पाने यहीटा ये हूँ संघात पर ये है संघात पूर्वर मुड संवेग ताल पाने तुम्हें कौन बुझल एतिक कथा बुझल जे दुईटी वस्तु जदि कौन असंतुलित बाह्य बल प्रयोग न हुए बिना बाह्य बल प्रयोग संघात हेले संघात पूर्वर मुड संवेग संघात पर मुड संवेग सामान रिलाने यहाँ संवेग संरक्षण नियम ताहले असंतुलित बाह्य बल प्रयोग नहले ताहले संघात पूर्वर मुड संवेग जहाँ हम संघात पर मुड संवेग से रही संवेग संरक्षण नियम ताल आस पाने यार व्याख्या करिबा बा संवेग संरक्षण नियमटी को लेखिबा तेल आस पाने संवेग संरक्षण नियमर तार व्याख्या करवा तार व्याख्याटी है गोटे वस्तु उपरे वस्तु समूह उपरे कौनसी असंतुलित बाह्य बल प्रयुक्त नहले से वस्तु समूह मुड संवेग अपरिवर्तित रहे अर्थात
ସଂବେଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ପିଲାମାନେ ଇଏ ଥିଲା ଆମେ ଯେଉଁଗୁଡ଼ିକ ଉଦାହରଣ ନେଇ ଏ ଏବଂ ବି ବସ୍ତୁ ନେଇ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଲି ଯେ କେତେବେଳେ ବି ବାହ୍ୟ ବଳ ପ୍ରୟୋଗ ନହେଲେ ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ ନହେଲେ ବସ୍ତୁରେ କୌଣସି ବସ୍ତୁ ସମୂହର ମୋଟ ସଂବେଗ ଅପରିବର୍ତ୍ତିତ ରହେ ବା କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ସଂବେଗ ସଂରକ୍ଷଣ ନିୟମ ଉପରେ ବେସ୍ କରି ବା ପର୍ଯ୍ୟବସିତ କରି ଆସ ଗୋଟିଏ ତୁମ ବହିରେ ଥିବା ଗୋଟିଏ ଗାଣିତିକ ସମସ୍ୟାର ସମାଧାନ କରିବା। ପିଲାମାନେ କଥା ହେଲା ଗୋଟିଏ ବନ୍ଧୁକର ବସ୍ତୁତ୍ୱ ହେଲା 2 କେଜି। 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମନେକର ବନ୍ଧୁକର ବସ୍ତୁତ୍ୱ ଆମେ M1 ନେଲେ 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରୁ ଗୋଟିଏ ଗୁଳି ଫୁଟିଲା ତାହେଲେ ଗୁଳିର ବସ୍ତୁତ୍ୱ M2 = କେତେ 20 ଗ୍ରାମ। ତାହେଲେ 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରୁ ବନ୍ଧୁକରୁ ଗୋଟିଏ 20 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଯେତେବେଳେ ବାହାରିଗଲା ସେତେବେଳେ ତାର ତୋରଣ କେତେ ପରିବେଗ ହେଲା ନା ତାର ପରିବେଗ ହେଲା V = ତାର ପରିବେଗ ହେଲା ମନେକର V2 = କେତେ ହେଲା ନା 150 ms/s। ତାହେଲେ ତାର ତୋରଣ ହେଲା 150 ms/s ତାର ତୋରଣ କହୁଛି ତାର ପରିବେଗ ହେଲା 150 ms/s। କଥା ହେଲା ବର୍ତ୍ତମାନ ପିଲାମାନେ ଯେ ଏଇ ଗୁଳିଟି ବାହାରିଗଲା ବାହାରିଲା ପରେ ତାର ବନ୍ଧୁକର ପ୍ରତ୍ୟାବର୍ତ୍ତନ ବେଗ କେତେ ହେବ ସେ ପଛକୁ କେତେ ବେଗରେ ଠେଲି ହେବ ଉତ୍ତର ହେଲା ସେଇଆ ବା ଉତ୍ତର ମାଗିଛି ସେଇଆ ଅର୍ଥାତ୍ ଆମେ ନିର୍ଣ୍ଣୟ କରିବା V1। ଆଚ୍ଛା ପିଲାମାନେ ବର୍ତ୍ତମାନ ଯଦି ବନ୍ଧୁକର ପ୍ରାରମ୍ଭିକ ପରିବେଗ ହେଉଛି E1 = 0 ସ୍ଥିର ଥିଲା ଗୁଳିର ପ୍ରାରମ୍ଭିକ ପରିବେଗ E2 = 0 ତାହେଲେ ବନ୍ଧୁକ ଏବଂ ଗୁଳିର ପ୍ରାରମ୍ଭିକ ପରିବେଗ M U1 + M U2 = ତାହେଲେ କେତେ ହେବ ପିଲାମାନେ 0 ହେବ E1 = 0 E2 = 0 ସମସ୍ତେ ସ୍ଥିର ଥିଲେ ତେଣୁ ବନ୍ଧୁକ ଏବଂ ଗୁଳିର ପ୍ରାରମ୍ଭିକ ସଂବେଗ ଗୁଳି ଫୁଟିବା ପୂର୍ବରୁ ସେମାନଙ୍କର ମୁଡ୍ ସଂବେଗ 0 ଥିଲା ତାହେଲେ ପରେ ଅର୍ଥାତ୍ ବନ୍ଧୁକର ସଂବେଗ ହେଲା M1 V1 + କେତେ ହେଲା M2 V2 = ମଧ୍ୟ କେତେ ହେବ ତାହେଲେ 0। ସଂବେଗ ସଂରକ୍ଷଣ ନିୟମ ହେଲା ପୂର୍ବର ମୁଡ୍ ସଂବେଗ = ପରର ମୁଡ୍ ସଂବେଗ ତାହେଲେ M1 E1 + M2 U2 ଯଦି 0 ହୁଏ ତାହେଲେ M1 V1 + M2 V2 = ତାହେଲେ କେତେ ହେବ 0 ହେବ। ତାହେଲେ ଇମ୍ପ୍ଲାଇଜ୍ ଆମେ ଏଠୁ ଲେଖିପାରିବା ଯେ M1 V1 = -M2 V2 ଏବଂ V1 = -M2 V2 / ହେଲା M1। ଇଏ ମାଇନସ୍ ଚିହ୍ନ କାହିଁକି ରହିଲା ପିଲାମାନେ ଜାଣିଛ? ଇଏ ମାଇନସ୍ ଚିହ୍ନର ଅର୍ଥ ହେଲା, ବିଯୁକ୍ତାତ୍ମକ ଚିହ୍ନର ଅର୍ଥ ହେଲା, ଗୁଳିଟି ଯେଉଁ ଦିଗରେ ବନ୍ଧୁକ ତାର ବିପରୀତ ଦିଗରେ ଗତି କରିବ ବୋଲି V1 ତାର ପରିବେଗ ସେଥିପାଇଁ ନେଗେଟିଭ ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ V1 ନିର୍ଣ୍ଣୟ କରିବା। ତାହେଲେ M1 ତାହେଲେ M2 କେତେ ନା M2 ହେଲା 20 ଗ୍ରାମ। ତାହେଲେ 20 ଗ୍ରାମଟିକୁ ଆମେ କେଜି କରିବା, ତାହେଲେ 20 ଗ୍ରାମକୁ କେଜି କଲେ 20 ବିଭକ୍ତ 1000 କେଜି ହେଲା। ଗୁଣନ V2ଟାକୁ ଆମେ କଲେ 150 ms/s ଲେଖିଲେ ବିଭକ୍ତ M1 ଜାଗାରେ କେତେ ଲେଖିବା ନା 2 କେଜି। ତାହେଲେ = ଏଇଭଳି ଭାବରେ 253। ସୋ ବର୍ତ୍ତମାନ କେତେ ହେଲା ତାହେଲେ? ତାହେଲେ ପିଲାମାନେ V1 = ତାହେଲେ କେତେ ହେବ 3/2 ms/s ବା = 1.5 ms/s। ତାହେଲେ ଇଏ ମାଇନସ୍ ହେବ, ମାଇନସ୍ ମାଇନସ୍, ଏବଂ ଇଏ ମାଇନସ୍ର ଅର୍ଥ ହେଲା ଗୁଳିର ବିପରୀତ ଦିଗରେ 1.5 ms/s ବେଗରେ ସେ ପଛ ଆଡ଼କୁ ଗତି କରିବ। ତାହେଲେ ସଂବେଗ ସଂରକ୍ଷଣ ନିୟମ ବୁଝିଲେ ଏବଂ ତାର ପ୍ରୟୋଗରେ ମଧ୍ୟ ଗାଣିତିକ ସମସ୍ୟାର ମଧ୍ୟ ସମାଧାନ କଲେ, ତାହେଲେ ପିଲାମାନେ ଏହି ବର୍ତ୍ତମାନ ପାଇଁ ଏତିକି। ତାହେଲେ ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଇ ଆସିବା, ନୂଆ ନୂଆ କଥା ଆଲୋଚନା କରିବା। ଧନ୍ୟବାଦ।